ନା ଅଛି ବାସ ନା ମିଳିଛି ଆବାସ, କାଠି କୁଟା ଯୋଡ଼ି ତିଆରି କରିଛନ୍ତି ନିଜର ଘର। ଏମାନଙ୍କ ପାଇଁ ଯେମିତି ଯୋଜନା ଦୂରରେ ସରକାରଙ୍କ ଯୋଜନା, କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଏ ଚିତ୍ର ହେଉଛି ଖୋର୍ଦ୍ଧା ଚିଲିକା ବ୍ଲକ କଡ଼କଡ଼େଶ୍ୱର ପଞ୍ଚାୟତ ତାରିମ ଗାଁର। ଗାଁରେ ଦୁଇ ଭୂମିହୀନ ପରିବାରଙ୍କ ଦୁଃଖ ଦେଖିବି ଅଣଦେଖା କରୁଛି ପ୍ରଶାସନ। ଜଣେ ହେଉଛନ୍ତି କେଦାର ବିଶ୍ୱାଳ, ଯିଏ ଗାଁର ପୋଖରୀ ହୁଡ଼ାରେ ଜରିପାଲ ଟାଣି ସ୍ତ୍ରୀଙ୍କ ସହ ରହୁଛନ୍ତି। ଘରକୁ ଯିବାକୁ ହେଲେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ୁଛି। ଟିକିଏ ଜୋରେ ପବନ ହେଲେ ଜରି ଉଡ଼ିଯାଉଛି, ଆଉ ବର୍ଷା ହେଲେ ସାପ ବେଙ୍ଗଙ୍କ ସହ ରହିବା ଯେମିତି ଅଭ୍ୟାସ ହୋଇଗଲାଣି। ସେହିଭଳି ଆଉ ଜଣେ ହେଉଛନ୍ତି ଦୀନବନ୍ଧୁ ବିଶ୍ୱାଳ, କେନାଲ ବନ୍ଧରେ କୁଡ଼ିଆ ଖଣ୍ଡେ କରି ପରିବାର ସହ ଦିନ କାଟୁଛନ୍ତି। ଘର ଖଣ୍ଡେ ପାଇଁ ବହୁ ବାବୁଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ବି ଦୁଃଖ ଶୁଣିନାହାନ୍ତି। ସବୁଠୁ ନିରାଶ ହେବା ପରେ ଏବେ ସରକାରଙ୍କ ଉପରୁ ବି ଭରସା ତୁଟିଛି। ଆଉ ସରକାରଙ୍କ ତରଫରୁ ମୁଁ କିଛି ସହାୟତା ପାଇଲିନି, ଆଉ ବହୁତ ଦିନ ହେଲା ମୁଁ ପଡ଼ିଛି କୁଡ଼ିଆ ଘର କରିକି, ଫନିରେ ଘର ଭାଙ୍ଗିଗଲା, କୌଣସି ସହାୟତା ପାଇଲିନି। କ'ଣ ଚାହୁଁଛ, କାହାକୁ କାହାକୁ ଅଭିଯୋଗ କରିଛ? ମୁଁ ସମସ୍ତେ ଆଜ୍ଞା ଅଭିଯୋଗ, କଲେକ୍ଟର, ବିଡ଼ିଓ ଆଉ ବ୍ଲକରେ ଚେୟାରମ୍ୟାନ, ଘରଟି କେମିତି ପାଇବି ବୋଲି ସରକାରଙ୍କଠୁ ସହାୟତା ମାଗୁଛି। ଏହି ଦୁଇ ପରିବାରକୁ ସରକାରଙ୍କ ଯୋଜନାରେ ସାମିଲ କରି ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଖୁବ୍ ଶୀଘ୍ର ଆବାସ ଯୋଜନାରେ ଘର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଚିଲିକା ବ୍ଲକ ଅଧ୍ୟକ୍ଷା। ବିଗତ ଯେଉଁ ଫନିରେ ହେଲା, ଯେଉଁ ଚାଳ କୁଡ଼ିଆ ଖଣ୍ଡେ କରିଥିଲେ, ସେ ଚାଳ ଖଣ୍ଡେ ପୁରା ସମ୍ପୂର୍ଣ୍ଣ ବୁଡ଼ିଗଲା। ଦେନ୍ ଆମେ ସମସ୍ତେ ସହଯୋଗ କରିକି କେମିତି ପାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ଆମର ପୂର୍ବତନ ପିଓ ଯିଏ ଥିଲେ କହିଲେ ସେ ଫନି ଲିଷ୍ଟରେ ଅଛନ୍ତି, କିନ୍ତୁ ଯେତେବେଳେ ଫନି ଲିଷ୍ଟ ବାହାରିଲା ତାଙ୍କ ନାଁର କିଛି ନାହିଁ। ତହସିଲଦାର ଚିଲିକାଙ୍କୁ ଜଣାଇଛନ୍ତି ଭୂମିହୀନ ହିସାବରେ ଦୀନବନ୍ଧୁ ବିଶ୍ୱାଳ, ତାଙ୍କଠୁ ପ୍ରତିଶ୍ରୁତି ପାଇଲା ପରେ ମଧ୍ୟ କିଛି ଆମର ଆର୍ଆଇ ଲୋକାଲ ଆର୍ଆଇ ଯିଏ ତା'ପରେ କିଛି ତଦାରଖ କଲେନି କି ଆଜି ପର୍ଯ୍ୟନ୍ତ ଜାଗା ଭୂମି ଖଣ୍ଡେ ଯୋଗାଇ ଦେଲେ ନାହିଁ। ଏମାନଙ୍କ ପାଇଁ ଆମେ ପ୍ରଶାସନ ପାଖକୁ ଦ୍ୱାରସ୍ଥ ହୋଇଛୁ, ପ୍ରଶାସନ ମଧ୍ୟ ଏହାର ଦ୍ୱାରସ୍ଥ ହେବା ପରେ ମଧ୍ୟ ସେମାନେ କହିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନଙ୍କୁ ଘର ଦିଆଯିବା ଯାଇପାରିବ ନାହିଁ, ଯେହେତୁ ଆଙ୍କର ଫନି ଲିଷ୍ଟ ଥିଲା। ସରକାର ତ ପ୍ରଶାସନ କହୁଛି ତ ଗରିବ ଲୋକ ପାଇଁ ଯୋଜନା, କିନ୍ତୁ ଗୋଟେ ଗରିବ ଲୋକଟେ ପାଇପାରୁନି। ହୁଏତ ଆମେ ମାଇଁ ବିଡ଼ିଓଙ୍କ ପାଖରେ ପହଞ୍ଚିଦେଲୁ, ବିଡ଼ିଓଙ୍କୁ ଏ ବିଷୟରେ ମଧ୍ୟ ତାଙ୍କୁ ପଚରା ଉଚରା କରିଥିଲୁ। କଳେକଳେଶ୍ୱର ଜିପିରୁ କମ୍ପ୍ଲେନ୍ ଆସିଥିଲା ଯେ ଛାତ ଘର ଯେଉଁମାନଙ୍କର ସେମାନେ ଅଛନ୍ତି ଲିଷ୍ଟରେ, ଇନକ୍ୱାରି କରୁଛନ୍ତି ପିଓ ଜିଆର୍ଏସ୍, ସେମାନେ ଯାହା ଲିଷ୍ଟ ଦେଉଛନ୍ତି ସେଇଟା ବ୍ଲକକୁ ଆସୁଛି, ଭୁଲ ହେଲା ପିଓ ଜିଆର୍ଏସ୍ ମାନଙ୍କର। ହଁ, ମୋର ସେ ଆଶା ସେ ବିଶ୍ୱାସ ଅଛି ଯେ ଭଲ ଭାବରେ ଇନକ୍ୱାରି କରାଯିବ, ଯିଏ ପ୍ରକୃତ ହିତାଧିକାରୀ ସେମାନେ ହିଁ ଘର ପାଇବେ। ଏହି ଦୁଇ ଚିତ୍ର ହିଁ ରାଜ୍ୟରେ ଆବାସ ଘୋଟାଳାର ସତକୁ ପଦାରେ ପକାଇଛି। କେବେ ଏହି ଦୁଇ ପରିବାରକୁ ଘର ଯୋଗାଉଛନ୍ତି ସରକାର, ଦେଖିବାକୁ ଅପେକ୍ଷା। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।